ଆଜ୍ଞା, ଆମେ ମଣିଷ, ଆମେ ଦୁର୍ଲଭା ଜନ୍ମ, ବୁଲା କୁକୁର ଖାଇବୁ ନା ଆମେ ସେଠୁ ପାଣି ଖାଇ ବଞ୍ଚୁଛୁ? ତମେ ଖାଲି ଦିନେ ଆଇଲ ହରି ଦେଖିଦେଲ ଗଲ, କକେଇ ଧ ନ ନାଛୁ, ଆମେ ଆଡ଼େ ମରଉଛୁ ଛଣ ଦୁଇ ପଇସାରେ, ଯେଉଁ କଲ ବୋଲିକି ଆମେ ଚଳୁଛୁ ଭଗବାନ ସେ ଜାଣନ୍ତି। ଦେଖ ଆଖି ଉପରେ ଦେଖୁନ, କୁକୁର ସେଠି ଶୋଇବ, ଆମେ ସେଇଠୁ ପାଣି ଖାଉଛୁ, ଦେଖିଦିଅ ଆଖି ଉପରେ, ତାପରେ ଆମେ କହିବ କେତେ ଆମେ ସମସ୍ୟା ଭିତରେ ଆମ ମରୁଭୂମିରେ ପଡ଼ି ଛୋଟ ଛୋଟ ହେଉଛୁ ଆମେ ମଣିଷ ହେଇକି। ବଣଜନ୍ତୁଠୁ ଆମେ ନିହାତି ହେଇଗଲୁ, ନାହିଁ ପଇସା, ନାହିଁ କପଡ଼ା, ନାହିଁ ପାଣି, କେମିତି ବଞ୍ଚଉ? ଗୋଟେ ପାଣି କେହି ନେଉଥିବ, ଏ ଟିକେ ଦିଅଲ, ଟିକେ ଦିଅଲ, ସେଥିରେ ଜୀବ ରଖି ଆମେ ରହିଛୁ। ବାତ୍ୟା ବେଳେ ଗୋଟେ ଉସ୍କୁଲରେ ଏତିକି ଏତିକି ଖାଦ୍ୟ, ବାର ଘଣ୍ଟାରେ ଏତିକି ଖାଦ୍ୟ, 100 ଗ୍ରାମ ଖାଦ୍ୟ ଖାଇକି ଆମେ ରହିଛୁ ତିନି ମାସ କାଳ। ତମେ କ'ଣ ଆମେ କଷ୍ଟ ଦେଖିବ? ତମେ ଖାଲି ଆଇଲ ବୁଲିଲ ଗଲ, ସାଙ୍ଗେ ସାଙ୍ଗେ ଦେଖୁନ କି କେଉଁ ଭଳିଆ କଳରୁ ଆମେ ପାଣି ଖାଉଛୁ, କେଉଁ ଭଳିଆ ଜାଗା, କେଉଁ ଭଳିଆ କଳ। କ'ଣ କ'ଣ ଅସୁବିଧା, କ'ଣ କ'ଣ ପୁରା ଅସୁବିଧା, ପୁରା ଝାଡ଼ା ଯିବା ପାଇଁ ଅସୁବିଧା, ପିଇବା ପାଇଁ ଅସୁବିଧା, ରହିବା ପାଇଁ ଅସୁବିଧା, ପାଣି ତ ମେନ୍ ଆଉ। ପାଣି ଥିଲେ ସିନା ମଣିଷ ବଞ୍ଚିଲେ ଯାହା କରିବ।